ସାଙ୍ଗମାନେ ଆଜି ଆମେ କଥା ହେବା ଭଗବାନ ଓ ଶୈତାନମାନଙ୍କ ମଧ୍ୟରେ ଥିବା ତଫାତ। ଗୋଟେ ଥର ଭଗବାନ ପୃଥିବୀକୁ ବୁଲିବାକୁ ଆସିଥିଲେ। ସାଙ୍ଗରେ ନାରଦ ମଧ୍ୟ ଆସିଥିଲେ। ଦୁଇଜଣ ବିଚିତ୍ର ବୁଢ଼ା ବେଶରେ ମର୍ତ୍ତ୍ୟ ଲୋକକୁ ଆସିଥିଲେ। ଭଗବାନ ପୃଥିବୀ ଲୋକରେ ବୁଢ଼ା ବେଶରେ ବୁଲୁଥିବା ବେଳେ ନାରଦ ଦେଖିଲେ ଗୋଟିଏ ଜାଗାରେ ବହୁତ ଭିଡ଼ ଲମ୍ବିଛି। ସେମାନେ ଦୁଇଜଣ ସେଠିକି ଗଲେ। ସେହି ଗହଳି ସ୍ଥାନରେ ଜଣେ ସାଧୁ ନିଜକୁ ଭଗବାନ କହି ନାନା ପ୍ରକାର ଅଲୌକିକ ବିଦ୍ୟା ପ୍ରଦର୍ଶନ କରୁଥିଲେ। ଲୋକମାନେ ନ ବୁଝିକି ଅନ୍ଧ ହୋଇ ତାଙ୍କ ପାଦ ତଳେ ପଡ଼ୁଥିଲେ। ନାରଦ ସେସବୁ ଦେଖି ବୁଝି ନ ପାରି କହିଲେ, ପ୍ରଭୁ ଏ କି ଅନାଚାର! ଆପଣ ଥାଉ ଥାଉ ପୁଣି ଏଠି ନିଜକୁ ଭଗବାନ ବୋଲି ପ୍ରଚାର କରୁଛି। କିଛି କରନ୍ତୁ ପ୍ରଭୁ। ସେହି ସମୟରେ ଭଗବାନ କହିଲେ, ନାରଦ ତୁମେ ଅଯଥାରେ ରାଗୁଛ। ଚାଲ ଆମେ ଏଇଠାରୁ ଯିବା ହାରି। ନାରଦ କିନ୍ତୁ ଛାଡ଼ିବାର ପାତ୍ର ନଥିଲେ। ନାରଦ ଯାଇ ସେହି ସାଧୁକୁ କହିଲେ, ତୁମେ କ'ଣ ନିଜକୁ ଭଗବାନ ବୋଲି କହୁଛ? ଅସଲି ଭଗବାନ ପରା ଏଇଠି ମୋର ପାଖରେ ଛିଡ଼ା ହୋଇଛନ୍ତି। ସେହି ସାଧୁ ଜଣକ ହସି ହସି କହିଲେ, ଏଇ ବୁଢ଼ା ହେଉଛି କ'ଣ ଭଗବାନ? ସେହି ସାଧୁ ଜଣକ ପୁଣି ହସି ହସି କହିଲେ, ତମେ ବୋଧେ ଗୋଟେ ପାଗଳ। ମୋର ଅସଲି ରୂପ ତୁମେ ବୋଧେ ଦେଖିନ। ଏଇଠୁ ଦୁଇଜଣ ଯାକ ଜଲ୍ଦି ପଳାଯାଅ, ନହେଲେ ଆପଣଙ୍କୁ ଭସ୍ମ କରିଦେବି। ଏହି କଥା ଶୁଣିବା ପରେ ପ୍ରକୃତ ଭଗବାନ ନାରଦଙ୍କ ହାତ ଧରି ଦୌଡ଼ିବାକୁ ଲାଗିଲେ। ସେହି ସମୟରେ ନାରଦ ଆଚମ୍ବିତ ହୋଇ କହିଲେ, ପ୍ରଭୁ ଆପଣ କ'ଣ ଭୟରେ ଦୌଡ଼ି ପଳାଉଛନ୍ତି? ସେହି ସାଧୁ ଏତେ କଥା କହିଲା, ଆପଣ ସହିଲେ କେମିତି? ସେହି ସାଧୁକୁ କ'ଣ ପାଇଁ ଆପଣ ଭସ୍ମ କରି ଦେଉନାହାନ୍ତି? ଆପଣ କ'ଣ ପୃଥିବୀ ଲୋକକୁ ଆସି ସବୁକିଛି ଭୁଲିଗଲେ? ସେହି ସମୟରେ ଭଗବାନ କହିଲେ, ନାରଦ ମୋର ସବୁକିଛି ମନେ ଅଛି, କିନ୍ତୁ ତୁମେ ଯେମିତି କହୁଛ ସେମିତି କାମ ହୁଏ ନାହିଁ। ସେହି ସାଧୁ ହେଉଛି ଭଣ୍ଡ ଶୈତାନର ରୂପ। ସେ ଯାଦୁ ଦେଖାଇ ଲୋକମାନଙ୍କୁ ବୋକା ବନଉଛି। କଥା କଥାରେ ମଣିଷକୁ ଭସ୍ମ କରିଦେବ ବୋଲି ଶୈତାନମାନେ ହିଁ କହିଥାନ୍ତି। ଅସଲରେ ଯିଏ ଭଗବାନ ସିଏ ଏ କଥା କେବେ ବି କହିନାହାନ୍ତି। ଅସଲରେ ଯିଏ ଭଗବାନ ଶୈତାନମାନଙ୍କୁ ସମୟ ଦେଖି କାବୁ କରିଥାନ୍ତି। ସାଙ୍ଗମାନେ ଏଠି ଭଗବାନଙ୍କ ପାଖରେ ସବୁକିଛି ବିଜ୍ଞ ଥାଇ ବି ସେ ଚୁପ୍ ରହିଥିଲେ, କାହିଁକିନା ଶୈତାନମାନଙ୍କୁ ସମୟ ଦେଖି କାବୁ କରିବା ଉଚିତ। ସାଙ୍ଗମାନେ ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ।